ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଛୋଟ ଜାଗାରେ ଛତୁ ଚାଷ କରି ସେଥିରୁ ଛତୁ ଅମଳ କରିପାରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଛି। ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା। ଏଇ କାଚ ବୋତଲ ଭିତରେ ଛତୁ ମଞ୍ଜି ଅଛି। ବର୍ତ୍ତମାନ ସେ କାଚ ବୋତଲଟିକୁ ଭାଙ୍ଗି ସେଇଥିରୁ ମଞ୍ଜିଟିକୁ ମୁଁ ବାହାର କରିନେଉଛି। ବୋତଲଟି ଭାଙ୍ଗିଲା ବେଳେ ସେଇଥିରେ ଟୁକୁଡ଼ା କାଚ ଗୁଡ଼ିକ ଲାଗିଯାଇଥାଏ। ତେଣୁ ତାକୁ ସଫା କରିବା ପାଇଁ ଏ ବୋତଲ ମୁହଁରେ ଯେଉଁ ତୁଳା ରହିଛି, ତାକୁ ମୁଁ ବାହାର କରି ସେ ତୁଳା ସାହାଯ୍ୟରେ ମୁଁ ସେଥିରେ ଲାଗିଥିବା ଛୋଟ ଛୋଟ କାଚର ଟୁକୁଡ଼ାକୁ ସଫା କରିଦେଉଛି। ବର୍ତ୍ତମାନ ମଞ୍ଜିଟି ମୁଁ ବାହାର କରିନେଇଛି। ଏଇ ଛୋଟ ପ୍ଲାଷ୍ଟିକ୍ ଗାମଲାରେ ବର୍ତ୍ତମାନ ମୁଁ ଛତୁ ବେଡ଼ଟି ପକାଇବି। ଏ କୁଟାଟିକୁ ମୁଁ 7ରୁ 8 ଘଣ୍ଟା ପାଣିରେ ଭିଜେଇ ରଖିଥିଲି। ପୁଣି 7-8 ଘଣ୍ଟା ୟାକୁ ଛାଣି ରଖିଲା ପରେ ବର୍ତ୍ତମାନ ମୁଁ ବେଡ଼୍ ପକାଉଛି। କୁଟାକୁ ଆପଣ ନିହାତି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଭିଜେଇବେ, ତା ଉପରେ ତାକୁ ଛାଣି ବେଡ଼୍ ପକାଇବେ। ବର୍ତ୍ତମାନ ଏଇ ବେସନକୁ ମୁଁ ତା ଉପରେ ଏଇଭଳି ଭାବରେ ଦେଇଦେଉଛି। ଭଲ କରି ଦେଖନ୍ତୁ, ମୁଁ କେଉଁଭଳି ଭାବରେ ବେସନକୁ ୟା ଉପରେ ପକାଉଛି। ବର୍ତ୍ତମାନ ଏଇ ଯେଉଁ ମଞ୍ଜିଟିକୁ ଆମେ ତା ଉପରେ ଦେଇଦେବା। ମଞ୍ଜିଟି କେଉଁଭଳି ଭାବରେ ଦିଆଯିବ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମଞ୍ଜିଟିକୁ ଏମିତି ଛୋଟ ଛୋଟ ଟୁକୁଡ଼ା କରିନେବେ ଏବଂ ବାହାର ପଟରୁ 1.5 ଇଞ୍ଚ ଭିତରକୁ ଆପଣ ମଞ୍ଜିଟି ଦେବେ। ଦେଖନ୍ତୁ, ମୁଁ ତା ଦାଢ଼ରେ ଦେଉନାହିଁ, ଭିତରକୁ ଦେଉଛି। ଆପଣ ସେଇଭଳି ଭାବରେ ମଞ୍ଜିଟିକୁ ଦେବେ। ବର୍ତ୍ତମାନ ତା ଉପରେ ଆଉ ଗୋଟେ ଲେୟାର କୁଟା ମୁଁ ଦେଇଦେଉଛି। ଯେତେବେଳେ ଆପଣ କୁଟାଟି ଦେଉଛନ୍ତି, ଭଲ ଭାବରେ ହାତରେ ଜାକି ଦେଉଥିବେ, କାହିଁକିନା ତା ଭିତରେ ବେଶୀ ଫାଙ୍କା ରହିବା ଉଚିତ ନୁହେଁ। ପୁଣି ତା ଉପରେ ମୁଁ ଆଉ ଥରେ ବେସନ ଦେଇଦେଉଛି। ଆପଣମାନଙ୍କ ପାଖରେ ଯଦି ବେସନ ନାହିଁ, ତାହେଲେ ଆପଣ ଅଟା କିମ୍ବା ମକା ଗୁଣ୍ଡ ଦେଇ ମଧ୍ୟ ବେଡ଼୍ ପକାଇ ପାରିବେ, କିନ୍ତୁ ବେସନଟି ହେଉଛି ସବୁଠୁ ଭଲ। ବର୍ତ୍ତମାନ ମଞ୍ଜିଟିକୁ ମୁଁ ଦେଖନ୍ତୁ ପୁଣି ଦେଇଦେଉଛି। ଆପଣ ଏଇଭଳି ଭାବରେ 3ରୁ 4ଟି ଲେୟାର ଦେଇପାରିବେ। ମୁଁ ଏଥିରେ ଦୁଇଟି ଲେୟାର ଦେଉଛି। ପୁଣି ତା ଉପରେ ଏ କୁଟାକୁ ମୁଁ ଭଲ ଭାବରେ ଢଙ୍କେଇ ଦେଉଛି। ଦେଖନ୍ତୁ, ଯେତେବେଳେ ଆପଣ କୁଟାଟି ଢଙ୍କେଇବେ, ବାହାରକୁ ଯେମିତି ମଞ୍ଜି ଆଦୌ ଦେଖାଯିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ବେଡ଼୍ ପକାଇ ସାରିଛି। ବର୍ତ୍ତମାନ ଗୋଟିଏ ଧଳା ପଲିଥିନ୍ ସାହାଯ୍ୟରେ ମୁଁ ତାକୁ ଢଙ୍କେଇ ଦେଉଛି। ଏ ପଲିଥିନ୍ଟି ମୋର ପୂର୍ବରୁ ବ୍ୟବହାର ହେଇସାରିଛି ଛତୁ ଚାଷରେ, କିନ୍ତୁ ଆପଣମାନେ ଯଦି ଛତୁ ଚାଷ କରୁଛନ୍ତି, ତାହେଲେ ନିହାତି ଭାବରେ ଏମିତି ଗୋଟେ ଧଳା ପଲିଥିନ୍ ବ୍ୟବହାର କରିବେ, ଯାହା ଭିତରେ ଦେଇ ସୂର୍ଯ୍ୟାଲୋକ ଭିତରକୁ ପ୍ରବେଶ କରିପାରୁଥିବ। ଧଳା ପଲିଥିନ୍ ବ୍ୟତୀତ କୌଣସି ପଲିଥିନ୍ ଏଇଥିରେ ବ୍ୟବହାର କରାଯାଏ ନାହିଁ। 7 ଦିନ ପରେ ଦେଖନ୍ତୁ, ଏହାକୁ ଖୋଲା ଯାଉଛି। ଖୋଲିଦେଲା ପରେ ଦେଖନ୍ତୁ, ସେଇଥିରେ ଫିମ୍ପି ମାଡ଼ି ଯାଇଛି। 2 ଘଣ୍ଟା ତାକୁ ଫାଙ୍କାରେ ରଖିଲା ପରେ ପୁଣି ତାକୁ ମୁଁ ଢଙ୍କେଇ ଦେଉଛି। ବେଶୀ ସମୟ ତାକୁ ଫାଙ୍କାରେ ରଖିଲେ ତାହା ଶୁଖି ଯାଇଥାଏ। 10 ଦିନ ପରେ ଦେଖନ୍ତୁ, ସେଇଥିରେ ଛୋଟ ଛୋଟ କଢ଼ ଆସିଯାଇଛି। 12 ଦିନ ପରେ ଦେଖନ୍ତୁ, ସେଇଥିରେ ମୋର ଛତୁ ଫୁଟି ଯାଇଛି। ଠିକ୍ ଏଇଭଳି ଭାବରେ ଦେଖି ନିଅନ୍ତୁ, କେତେ ଛୋଟ ଜାଗାରେ କେତେ ସୁନ୍ଦର ଭାବରେ ମୁଁ ଛତୁ ଫୁଟେଇ ପାରିଛି। ଆପଣମାନେ ମଧ୍ୟ ଏଇଭଳି ଭାବରେ ଛୋଟ ଜାଗା କିମ୍ବା ୟାଠୁ ଆପଣ ବଡ଼ ଜାଗାରେ ମଧ୍ୟ ଛତୁ ଅମଳ କରି ନିଜ ଘରେ ଖାଇବା ପାଇଁ ଚାଷ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।